ବାଲେଶ୍ୱର ଜିଲ୍ଲା ବାହାନଗା ବିଦୁ ନିକଟରେ ଏକ ଡମ୍ପର ଭାରସାମ୍ୟ ହରାଇ ପୋଲବାଡ଼ାକୁ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ତେବେ ଗାଡ଼ିର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏହିପରି ଦୁର୍ଘଟଣା ଘଟିଥିଲେ ବି କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଡମ୍ପରଟିକୁ ଜବତ କରି ତଦନ୍ତ ଜାରି ରଖିଛି। କିଛି ଥିଲା ନା କିଛି ନଥିଲା। ଯଦି ପଥର ପଥର ଥାନ୍ତା କେହି ଗୋଟେ ସାମ୍ନାରେ ଆସିଥାନ୍ତେ ତ ଇଏ ଛତା କରିଦେଇଥାନ୍ତାରେ। ଯଦି କେଉଁ ଗୋଟେ ମାଲ ଲୁଡ଼ି ଥାନ୍ତା ଗୋଟେ ଆସିଥାନ୍ତା ତୁ ଏମିତି କେମିତି ହେଲା ରାତି ସାରା ଆଗର ଜଣ ଆସିଥାନ୍ତା ଗାଣି ବାର ସେରକମ ଠାକୁର ଇଚ୍ଛା ଅଟକେଇ ମାଡ଼ ହେଇଛି ତୋର ଲାଗିଲା ପୁରା ଏଇ ଭିତରେ ଫସି ଯାଇଛନ୍ତି ନା ଏ ଗୋଡ଼ ହାତ ସବୁ ମୁଣ୍ଡରେ ଲାଗିଛି। ସାଇଡ଼ରେ ଜଣେ ଯିଏ ଥାନ୍ତା ସାଙ୍ଗେ ସାଙ୍ଗେ ମାରିଦେଇଥାନ୍ତା ଜଣେ ଯାଉଥିବ ସ୍ପିଡ଼ ଯାଉ ଏ ଭାଇ ତମେ ଏଠି ଗୋଟେ ନ୍ୟୁଜ୍ ଚାଲ କର ଯାଅ ସେ ମାଲିକ ଆସୁ ମାଲିକ ପଳେଇଲା ବା ସେ ଆସୁ ଆସୁ ଡ୍ରାଇଭର ତା କିଛି ଡ୍ରାଇଭର ପଳେଇଛି ଡ୍ରାଇଭର ଅଛି ନା ପଳେଇଛି ସେଇ ଡ୍ରାଇଭର ନା ଶଳା କହୁଛି କ'ଣ ଆଖି ଲାଗିଗଲା ସାର୍ ଆଗରୁ ଯଦି କିଏ ଗୋଟେ ଗାଡ଼ି ଚାଲିଥିଲ ନା ହଁ ଲେଖା ହେଇଛି ଗଲା ନ୍ୟୁଜ୍ ଗଲା ଇଏ ନ୍ୟୁଜ୍ ଗଲା ଆଜ୍ଞା ତା ମୋବାଇଲ ସବୁ ନମ୍ବର କା ନମ୍ବର ଏ ଡ୍ରାଇଭର ଡ୍ରାଇଭର ପଳେଇଲାଣି ମୁଁ
ପଳେଇଲା ବା ଡ୍ରାଇଭର ସେଇ ପଳେଇଲାଣି ଗାଁକୁ ଗାଁ ସେ ତଳୁ ପଳେଇଲାଣି ହଁ ହଁ ଚିହ୍ନି ଖୋଜିକି ବଜାର ଯିବ ଗାଡ଼ି ବାସ ବାସ ଗାଡ଼ି ଏଠି ରହିଲା ଆଜ୍ଞା ହଁ ସେଇଟା ନମ୍ବର କାଢ଼ୁଛୁ ମୋବାଇଲଟା ଦେବ ବଞ୍ଚିଛନ୍ତି ମାରିଦେଇଥାନ୍ତା ଆଉ ଆଗରୁ ହଁ ଖାଲି ଗାଡ଼ି ଫେର ଖାଲି ଗାଡ଼ି ଫେର ଯଦି ଏର୍ବଜେ ଆଇଛି।